ମାଡ଼ି ଆସୁଛି ବାତ୍ୟା, ଗଞ୍ଜାମ ଗଜପତିରେ ଅଧିକ ଗର୍ଜିବ ଗୁଲାବ, ସନ୍ଧ୍ୟା ଛଅରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ ପ୍ରକ୍ରିୟା, ଆନ୍ଧ୍ର କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ ଅନୁମାନ, ସାତ ଜିଲ୍ଲା ଗଞ୍ଜାମ ଗଜପତି କନ୍ଧମାଳ ରାୟଗଡ଼ା ନବରଙ୍ଗପୁର କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ, ପ୍ରବଳ ବର୍ଷା ପାଇଁ ପୁରୀ ଖୋର୍ଦ୍ଧା ନୟାଗଡ଼ କଳାହାଣ୍ଡିକୁ ଅରେଞ୍ଜ ଆଲର୍ଟ, ବାକି ଦଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 75-85 କିଲୋମିଟର, ଝଟକା ପବନର ବେଗ 95କୁ ଛୁଇଁପାରେ, ବର୍ଷା ପବନ ସହ 170 ଗାଁରେ ଭୂସ୍ଖଳନ ଭୟ, ଋଷିକୁଲ୍ୟା ନାଗାବଳୀ ଓ ବଂଶଧାରା ନଦୀରେ ଆସିପାରେ ଫ୍ଲାସ୍ ଫ୍ଲଡ୍। କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଘୂର୍ଣ୍ଣି ବାତ୍ୟା ଏବଂ ଏହି ବାତ୍ୟାରେ ସାଧାରଣତଃ ଆମେ ଯାହା ଅବଜର୍ଭ କରୁଛୁ ଯେ ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ଦିଗରେ ଅଧିକ ପବନ ରହୁଛି ଏବଂ ପ୍ରାୟତଃ କେନ୍ଦ୍ର ପାଖରୁ 100 କିଲୋମିଟର ଦୂର ପର୍ଯ୍ୟନ୍ତ ପବନର ବେଗ ଆପଣଙ୍କର 75-85 କିଲୋମିଟର ପ୍ରତି ଘଣ୍ଟା ଏବଂ 95 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଯେଉଁ ବର୍ଷାର ପ୍ରଭାବରେ ମାନେ କୌଣସି ଜାଗାରେ ଏମିତି ଲ୍ୟାଣ୍ଡସ୍ଲାଇଡ଼ ହୋଇପାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ଏବଂ ସିମିଲାରଲି ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁ ଏଇ ପାହାଡ଼ିଆ ଅଞ୍ଚଳ ରହିଛି। ଏହା ସହିତ ଏଇ ଯେଉଁ ବର୍ଷା ଆମେ ଅନୁମାନ କରୁଛୁ ଏଥିରେ ମଧ୍ୟ ଆପଣ ଫ୍ଲାସ୍ ଫ୍ଲଡ୍ ମଧ୍ୟ ସୃଷ୍ଟି ହୋଇପାରେ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି। ବାତ୍ୟା ପାଇଁ ରାଜ୍ୟର ସବୁ ବନ୍ଦରରେ ଆଲର୍ଟ ଜାରି, ଗୋପାଳପୁରରେ 7, ପୁରୀରେ 6, ପାରାଦୀପ ଓ ଧାମରା ବନ୍ଦରରେ 3 ନମ୍ବର ସତର୍କ ସଙ୍କେତ ଜାରି। ବାତ୍ୟା କେତେବେଳେ ଗତି ବଢ଼ାଉଛି ତ କେତେବେଳେ କମାଉଛି, ବଳ ଗୋଟାଇ ବଙ୍ଗୋପସାଗରରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସ୍ଥଳଭାଗ ଛୁଇଁବା ପୂର୍ବରୁ ବି ପୁରୀରେ ସମୁଦ୍ରରେ ପଶି ରହିଥିଲା ମାଛ ଧରା ଟ୍ରଲର, ଗଜପତିରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଥିଲା। ଲ୍ୟାଣ୍ଡଫଲ କା ବାଦ ଫିର ନେକ୍ସଟ 6 ଆୱର୍ସ ତକ ସାଇକ୍ଲୋନିକ ଷ୍ଟର୍ମ ରହେଗା, ସାଇକ୍ଲୋନ ଉସ୍କା ବାଦ ଫିର ଆଉର 12 ଆୱର୍ସ ମେ ୱିକ୍ ହୋକରେ ଡିପ୍ରେସନ ହୋଗା ଆଲମ ଆମରା ସାଉଥ ଓଡ଼ିଶା ସେ ମୁଭ ହୋକରକେ ଛତିଶଗଡ଼ କତରା ଯାଏଗା। ଗୋପାଳପୁର କଳିଙ୍ଗପାଟଣା ଭିତରେ ଆମର ଉତ୍ତର ଉପକୂଳ ଯେଉଁ ରହିଲା ଆମର ଆନ୍ଧ୍ରପ୍ରଦେଶ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ଯେଉଁ ଦକ୍ଷିଣ ରହିଲା ଗଜପତି ଗଞ୍ଜାମ ଚିକାକୁଲମ ଆଉ ବିଜୟନଗରମ ବିଜୟଗଡ଼ା ଇଏ ମ୍ୟାକ୍ସିମମ୍ ଆଫେକ୍ଟେଡ଼ ମ୍ୟାକ୍ସିମମ୍ ଆମେ ସେଇଠି ରଖିଛୁ ରେଡ୍ କଲର ଆଉ ୱିଣ୍ଡ ସ୍ପିଡ଼ 75-85 କେଉଁ କେଉଁ ଜାଗାରେ 95 ବି ଯାଇପାରେ କିଲୋମିଟର ପର ଆୱାର। ସନ୍ଧ୍ୟାରୁ ପ୍ରଭାବ, ଲ୍ୟାଣ୍ଡଫଲ ପ୍ରକ୍ରିୟା ପରେ ସୋମବାର ଯାଏ କମିବନି ବର୍ଷା, ପୂର୍ବାନୁମାନ ସୂଚନା ଓ ସଚେତନତା ଭିତରେ ପବନ ବର୍ଷା ବିପଦ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।